ସେତିକି ପୁରୁଣା ଯେତିକି ହିମାଳୟ ପୁରୁଣା। ଯେତେ ବର୍ଷ ହେଲା ହିମାଳୟ ସୃଷ୍ଟି ହେଇଛି, ଯେତିକି ପୁରୁଣା ଏ ଶବ୍ଦ, ଏ ବ୍ୟବସ୍ଥା ସେତିକି ପୁରୁଣା। ଯଦି ଯାହା ପାଖରୁ ଆମର ସାଥୀ ରାଜୀବ ଦୀକ୍ଷିତ ନେଲେ ତଥ୍ୟ ଗୁଡ଼ିକ, ଧରମପାଳଜୀ ସେ ଯୋଉ ଇତିହାସ ଲେଖିଛନ୍ତି, ଯଦି ସେ ଇତିହାସର ଗଭୀରତାକୁ ଯିବା ଯେ ଆମ ଦେଶରେ ସ୍ୱଦେଶୀ ବ୍ୟବସ୍ଥା କାଏମ ଥିଲା, ତାକୁ ଭାଙ୍ଗିବା ପାଇଁ ଇଂରେଜ ସରକାର ଯେତେବେଳେ ଆସିଲା, ସେ ବ୍ୟବସ୍ଥା ଭାଙ୍ଗିବା ପାଇଁ, ସେତେବେଳେ ଗାନ୍ଧୀ ଆସିବା ପୂର୍ବରୁ ଜଣେ ବ୍ୟକ୍ତି ଆସିଲେ, ବାଲ ଗଙ୍ଗାଧର ତିଲକ। ମହାରାଷ୍ଟ୍ରର ବ୍ୟକ୍ତି କିନ୍ତୁ ରାଷ୍ଟ୍ରୀୟ ବ୍ୟକ୍ତିତ୍ୱ ବାଲ ଗଙ୍ଗାଧର ତିଲକ, ଯାହାକୁ ଆମେ ବାଲ ଲାଲ ବାଲ ପାଲ କହୁ। ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ ଆଉ ବାଲ ବାଲ ଗଙ୍ଗାଧର ଗଙ୍ଗାଧର ତିଲକ, ତିଲକ। ଏ ତିନି ଜଣ ସେ ସମସାମୟିକ ବ୍ୟକ୍ତି ଥିଲେ। ବାଲ ଗଙ୍ଗାଧର ତିଲକ କହିଲେ, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ତାକୁ କେହି ଛଡ଼େଇ ନେଇପାରିବେ ନାହିଁ, ତାକୁ ମୁଁ ନେଇକି ହିଁ ରହିବି। ଏଇଟା କହିଲେ କିଏ? ବାଲ ଗଙ୍ଗାଧର ତିଲକ। କେତେବେଳେ କହିଲେ? ଯେତେବେଳେ ସେ ଦେଖିଲେ ସ୍ୱରାଜ ସ୍ୱଦେଶୀର ବ୍ୟବସ୍ଥାଟାକୁ ଇଂରେଜ ସରକାର ଆସିଛି, ତାକୁ ନଷ୍ଟ ପୁରା ଦଶ ପୁରା ନଷ୍ଟ କରିଦେବା ଲାଗିଛି, ସେତେବେଳେ ସେ କହିଲେ, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ତାକୁ ମୁଁ ନେଇକିରି ହିଁ ରହିବି, କେହି ଛଡ଼େଇ ନେଇପାରିବେ। ଏବଂ ତା ପାଇଁ ବ୍ୟବସ୍ଥା ହେଉଛି ସ୍ୱଦେଶୀ। ସେଥିପାଇଁ ସ୍ୱରାଜ ଆଉ ସ୍ୱଦେଶୀ ଯେତେବେଳେ ଆମେ କହୁଛେ, ଦିଟାଙ୍କ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏ କଥାଟା ବହୁତ ଗଭୀରତା ସହିତ ବୁଝିବେ। ତାଙ୍କ ପରେ ଆସିଲେ ଗାନ୍ଧୀ। ଗାନ୍ଧୀ ଯେ ଇଏ ଦେଶଜ ବ୍ୟବସ୍ଥା, ଏ ସ୍ୱରାଜ ବ୍ୟବସ୍ଥା, ଏ ସ୍ୱଦେଶୀ ବ୍ୟବସ୍ଥାଟାକୁ ଠିକ ଭାବରେ ବୁଝି ଯଦି ଥିଲେ, ସିଏ ହେଉଛନ୍ତି ଜଣେ ରାଷ୍ଟ୍ରୀୟ ନୁହେଁ, ବୈଶ୍ୱିକ ସ୍ତରରେ ଯଦି ନାଁ ନିଆଯିବ, ସେ ହେଉଛନ୍ତି ଗାନ୍ଧୀ, ଯିଏ ସେ ବ୍ୟବସ୍ଥାଟାକୁ ବୁଝିଲେ ଏବଂ କିଭଳି ଭାବରେ ବ୍ରିଟିଶ ସରକାର ସେ ବ୍ୟବସ୍ଥାଟାକୁ ନଷ୍ଟ କରିବାକୁ ଯାଉଛି, ସେଇଟାକୁ ସେ ବୁଝିପାରିଥିଲେ। ସେ ବୁଝିପାରିକିରି ସେତେବେଳେ ସ୍ୱରାଜର ସ୍ଥାପନା ପାଇଁ ସିଏ କହିଲେ ଯେ କେବଳ ସ୍ୱରାଜ ସ୍ୱଦେଶୀ, ମୁଁ କହୁଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେ ତାକୁ ଆଉ କିଏ ବ୍ୟାଖ୍ୟା କରିକିରି ଗଲେ, କହିଲେ ଯିଏ ସ୍ୱରାଜ ବ୍ୟବସ୍ଥାକୁ ରଖିବାକୁ ଚାହୁଁଛି, ସ୍ୱରାଜ ବ୍ୟବସ୍ଥାକୁ ସ୍ଥାପିତ କରିବାକୁ ଚାହୁଁଛି, ତାକୁ 11ଟା ବ୍ରତର ପାଳନ କରିବାକୁ ହବ। 11ଟା ବ୍ରତ: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ, ଅସ୍ୱାଦ, ସର୍ବତ୍ର ଭୟବର୍ଜନ, ସର୍ବଧର୍ମ ସମାନତ୍ୱ, ସ୍ୱଦେଶୀ ସ୍ପର୍ଶ ଭାବନା। ଏ 11ଟା ବ୍ରତ, ଏ 11ଟା ବ୍ରତ ଯିଏ ପାଳନ କରିବ, ସେଇ ସ୍ୱରାଜକୁ ବଞ୍ଚେଇ ପାରିବ, ଏ ଦେଶର ଗୋଲାମୀକୁ ମୁକ୍ତି ମୁକ୍ତି ଦେଇପାରିବ। ପ୍ରଥମ ଅହିଂସା। ପ୍ରଥମ ଅହିଂସା। ହିଂସା କାୟ, ମନ, ବାକ୍ୟ ରୁ ବ୍ୟବସ୍ଥା ପର୍ଯ୍ୟନ୍ତ ଯଦି ହିଂସା ହଟିଯାଏ, ତାହେଲେ ସ୍ୱରାଜ ବ୍ୟବସ୍ଥା ସ୍ଥାପିତ ହେଇପାରିବ, ନେଇ ତ ସ୍ଥାପିତ ହେଇପାରିବ ନାହିଁ। ସ୍ୱରାଜ ଆମର ଲକ୍ଷ୍ୟ, ସ୍ୱଦେଶୀ ଆମର ପନ୍ଥା। କିନ୍ତୁ ସେ କହିଲେ, ଯେତେବେଳେ ତାଙ୍କୁ ପଚରାଗଲା, ସେ କହିଲେ, ଯଦି ଅହିଂସା ପାଳନ କରିବାକୁ ଚାହୁଁଛ, ତାହେଲେ ସତ୍ୟକୁ ପାଳନ କରିବାକୁ ପଡ଼ିବ। ତେଣୁ ଟ୍ରୁଥ ଆଣ୍ଡ ନନ୍ ଭାଓଲେନ୍ସ, ସିଏ କହିଥିଲେ ଗାନ୍ଧୀ, are the two sides of the coin। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟିଏ ଅହିଂସା ଆଉ ଗୋଟିଏ ସତ୍ୟ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କିନ୍ତୁ ମୁଁ ଆଜି ସେଟାକୁ ଆଉ ଟିକେ ପରିମାର୍ଜିତ କରି କହୁଛି ଯେ ସ୍ୱରାଜ ପାଇଁ ସ୍ୱଦେଶୀ ଜରୁରୀ ଏବଂ ସ୍ୱରାଜ ଆଉ ସ୍ୱଦେଶୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଅହିଂସା କଥାଟା ତାହେଲେ ନହୁଛେ, ହିଂସା ମୁକ୍ତ ସମାଜ ଯୋଉ କଥାଟା ଲେଖା ହେଇଛି ଏଠି କଣ, ବିଷର ଦୁନିଆର ଅମୃତର ସନ୍ଧାନ, ବିଷମୁକ୍ତ ଶ୍ୱାସ ଚାଷ, ରୋଗମୁକ୍ତ ସମାଜ, ତା ଅର୍ଥ କଣ? ତା ଅର୍ଥ ହଉଛି ବିଷ ଆଉ ରୋଗ ଏଇଟା ହିଂସା ଆଧାରିତ, ହିଂସା ଆଧାରିତ। ଆଉ ଯଦି ଦେଖିବା, ସେତେବେଳେ ବ୍ରିଟିଶ ସମାଜରେ, ବ୍ରିଟିଶ ସମୟରେ, ବ୍ରିଟିଶ ଯେତେବେଳେ ରାଜ କରୁଥିଲା, ଯେତିକି ହିଂସା ହଉଥିଲା ବ୍ୟବସ୍ଥାରେ ଆଜି ତାର ହିଂସା ହଜାର ଗୁଣ ବଢ଼ିଗଲା, ହଜାର ଗୁଣ ବଢ଼ିଗଲା। କୋଉଠି ନାହିଁ, ଭାଇ ଭାଇ ଭିତରେ, ବନ୍ଧୁ ବନ୍ଧୁ ଭିତରେ, ଗାଁ ଭିତରେ ଯଦି ଦେଖିବା ପଡ଼ୋଶୀ ସହିତ, ପ୍ରତି କ୍ଷଣରେ କାୟ ମନ ବାକ୍ୟରେ ହିଂସା ଚାଲିଛି। କିନ୍ତୁ ସ୍ୱରାଜ ପାଇଁ, ସ୍ୱଦେଶୀ ପାଇଁ ଯୋଉ କଥା ଆମେ କହୁଛେ, ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଅହିଂସା ବହୁତ ଜରୁରୀ, କାୟ ମନ ବାକ୍ୟ। କିନ୍ତୁ ଯେତେବେଳେ ମୁଁ ଚାହୁଁ ଭାବୁଛି ଯେ ମୁଁ ଭାଇ ମୋ ଠାରୁ ଅଲଗା, କେତେ ଶୋଷି ନେଲେ ମୁଁ ମୋର ବିକାଶ ହବ। ସେଇଥିପାଇଁ ଗାନ୍ଧୀ କହିଲେ ସର୍ବୋଦୟ, ସମସ୍ତଙ୍କର ଉଦୟ କେତେବେଳେ ହବ? ଯେତେବେଳେ ମୁଁ ସମସ୍ତ ହାତଟା ରଡରେ ବନ୍ଧା ହେଇଛି, ଟେବୁଲ ଉପରେ ଖାଇବା ପତ୍ର ଜିନିଷ ବହୁତ ଅଛି, ସେ ଖାଇବା ପତ୍ର ଜିନିଷ ବହୁତ ଅଛି, ହାତ ବନ୍ଧା ହେଇଛି ସିଧା ରଡରେ, ସମସ୍ତେ ଭାବୁଛନ୍ତି ଖାଇଦେବେ ସିଧା, ଆଉ ହାତ ସିଧା ହଉନି, ଖାଇବା ନଷ୍ଟ ହେଇଯାଉଛି। ଏଇଟା ହଉଛି ନର୍କ। ଜଣେ ଉଠେଇଲା ଆଉ ଜଣକୁ ଖୋଇଦେଲା, ଆଉ ଜଣେ ଉଠେଇଲା ଆଉ ଜଣକୁ ଖୋଇଦେଲା, ଆଉ ଦି ଜଣ ଉଠେଇଲେ ତାକୁ ଖୋଇଦେଲେ। ଏଇଟା ହଉଛି ସ୍ୱର୍ଗ। ଏଇ କଥାଟା ମୁଁ ମୋ ପାଇଁ ନୁହେଁ, ମୁଁ ତା ପାଇଁ। କାହିଁକି ନା ମୁଁ ହଉଛି ସେ। ଏଇଟା ହଉଛି ମୂଳ, ଏଇଟା ହଉଛି ମୂଳ। ଆଜି ପୁରା ବିକାଶ ନାଁରେ ଯୋଉ ହିଂସା ଚାଲିଛି, ବିକାଶ ନାଁ ଯୋଉ ହିଂସା ଚାଲିଛି, ଆମେ ବସିଛେ ମୟୂରଭଞ୍ଜ କେନ୍ଦୁଝରର ମାନେ ହଜାର ହଜାର କୋଟି ଟଙ୍କାର ଲୁଟ ଚାଲିଛି, ଲୁଟ ଚାଲିଛି ଆଜ୍ଞା। ଚାଷ କରିବେ ସିନା ଜମି ରହିଲେ, ଜମି ରହିବନି। ଇଣ୍ଡୋନେସିଆ କଥା ମୁଁ ଶୁଣିବାକୁ ଚାହୁଁଛି। ଇଣ୍ଡୋନେସିଆରେ 2,70,000 ହେକ୍ଟର ଜଙ୍ଗଲକୁ ନଷ୍ଟ କରିଦେଲେ ସରକାର। କମ୍ପାନୀ ମାନେ ଆସିକି କ'ଣ ନା ସେଠି ଖଣି ବହୁତ ଥିଲା, ସେ ଖଣି ତାଡ଼ିବା ପାଇଁ ଜଙ୍ଗଲ ନଷ୍ଟ କରିବେ। କ'ଣ ଆମେ ବିକାଶ କରିବୁ, ତୁମକୁ ରୋଜଗାର ଦେବୁ, ବେରୋଜଗାର ଦୂର ଦୂର କରିବୁ, ତୁମକୁ ରୋଜଗାର ଦେବୁ, ଗରିବ ଦୂର ହବ। ଗରିବ ଦୂର ହେଲାନି, ଗରିବ ବଢ଼ିଗଲା, ବେରୋଜଗାରୀ ବଢ଼ିଗଲେ। ଆଜି ସେ ଲୋକ ଭିକ୍ଷା ଥାଳ ନେଇ ଠିଆ ହେଇଛି ଇଣ୍ଡୋନେସିଆ। ମୋହନ ମାଝୀକୁ ସେଇ କଥା ମୁଁ କହିଥିଲି, ମୁଁ କହିଲି କ'ଣ ଯେ ସେଇଭଳିଆ ଓଡ଼ିଶା କ'ଣ କରିବ କି? ତେଣୁ ଉତ୍କର୍ଷ ଓଡ଼ିଶାର ଆଧାର ଖଣି ହବ ନା ଚାଷ ହବ? ମୁଁ ଲମ୍ବା ନେବିନି, ମୁଁ ସେ 10-15 ଭିତରେ କହିଛି, 10 ମିନିଟ୍ ସାରିବାକୁ ଚେଷ୍ଟା କରିବି। ଲମ୍ବା ସେ ବିଷୟ ବହୁତ ଲମ୍ବା, କିନ୍ତୁ କଥା ହଉଛି କହି ନଦେଲେ ହବ ଜିନିଷ। ତେଣୁ ଅହିଂସା ଯୋଉ କଥାଟା ପୁରା ବ୍ୟବସ୍ଥାରେ ଘରୁ ଆରମ୍ଭ କରି ଇଏ ପର୍ଯ୍ୟନ୍ତ ପୁରା ହିଂସାର ତାଣ୍ଡବ ଲୀଳା ଚାଲିଛି। ଶୋଷଣ କହିଲେ ମାନେ ହିଂସାର ଅନ୍ୟ ନାମ ଶୋଷଣ, ହିଂସାର ଅନ୍ୟ ନାମ ବିଷମତା, ହିଂସାର ଅନ୍ୟ ନାମ। ଆଉ ଏତେ ଶୋଷଣ ଚାଲିଛି, ଭାଇ ଭାଇର ଶୋଷଣ, ମଣିଷ ପ୍ରକୃତିର ଶୋଷଣ, ଏମିତି ଶୋଷଣ ଚାଲିଛି ପୁରା ନଷ୍ଟ ହଉଛି। ଆଉ ବିକାଶ ନାଁରେ ପୁଣି ହିଂସା ଚାଲିଛି। କ'ଣ ହିଂସା କହିଲେ? ବିକାଶ ନାଁରେ, ବିକାଶ ନାଁରେ ବିନାଶର ତାଣ୍ଡବ ଲୀଳା। ଇଏ ହେଉଛି ହିଂସାର ପୃଷ୍ଠଭୂମି, ଯାହାକୁ ନେଇକରି ଆଜିର ସରକାର ଏବଂ ସରକାରୀ ବ୍ୟବସ୍ଥା ଠିଆ ହେଇଛି। କାହିଁକି ଗାନ୍ଧୀ କହିଲେ, ତିଲକ କହିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର? କ'ଣ ପାଇଁ ସେ କହିଲେ? ସ୍ୱରାଜକୁ ବଞ୍ଚେଇବାକୁ ହେଲେ ବ୍ରିଟିଶକୁ ହଟେଇବାକୁ ପଡ଼ିବ। ଗାନ୍ଧୀ ସେଇ କଥା କହିଲେ। ଆଉ ମୁଁ ରାଜୀବ ଦୀକ୍ଷିତ ପର୍ଯ୍ୟନ୍ତ ଯିବି। ରାଜୀବ ଦୀକ୍ଷିତ କ'ଣ କଲେ, ସ୍ୱରାଜର ନୂଆ ପାର୍ଟଟା ରାଜୀବ ଭାଇ କ'ଣ କଲେ, ସେଇଟା ମୁଁ କହିବି। ଅହିଂସା, ସତ୍ୟ, ଅସତ୍ୟ ନୁହେଁ, ସତ୍ୟ ଉପରେ ଠିଆ। ସତ୍ୟ ହଉଛି ମୁଁ ଭାଇ ଏକ, କିନ୍ତୁ ଅସତ୍ୟ ହଉଛି ମୁଁ ଭାଇ ଅଲଗା ଅଲଗା। ସତ୍ୟ ହଉଛି ମୁଁ ଭାଇ ପ୍ରକୃତି ଏକ, କିନ୍ତୁ ଅସତ୍ୟ ହଉଛି ଆମେ ତିନିଟା ଏକ ଅଲଗା। ତେଣୁ ପ୍ରକୃତି ଯେତେ ଶୋଷି ନେବା ସେଇଟା ହଉଛି ବିକାଶ, ଯେତେ ତାଡ଼ି ନେବା ପ୍ରକୃତିକୁ ଶୋଷଣ କରିବା ସେଇଟା ହଉଛି ବିକାଶ। ଏଇଟା ହଉଛି ଅସତ୍ୟ। ଅହିଂସା, ସତ୍ୟ, ଅସ୍ତେୟ, ଚୋରି କରିବା ନାହିଁ, ଚୋରି କରିବା ନାହିଁ। କାହିଁକି? ସବୁ ତ ଏକ, ଚୋରି କାହାର କରିବା? କିନ୍ତୁ ଏଠି କ'ଣ, ଗୋଟେ ସନ୍ନ୍ୟାସୀ ଥିଲା, ତାର ଗୋଟେ ଚୋର ଆସିଲା, ତା ଦିଟା ବସ୍ତ୍ର ଆଉ କ'ଣ ନେଇକିରି ଘଣ୍ଟା ନେଇକି ପଳେଇଲା। ଯଦି ପଳେଇଲା, ନିଦ ଭାଙ୍ଗିଦେଲା ସନ୍ନ୍ୟାସୀ, ସିଏ ଦୌଡ଼ିକିରି ଲୁଚି ପଳେଇ ଯାଉଥିଲା। ସନ୍ନ୍ୟାସୀ ସେ ଧରିକିରି ସେ ଯୋଉ ଗଡ଼ୁଆ ଯାହା ନେଇକି ଯାଉଥିଲା ଛାଡ଼ି ପଳେଇଲା, ତା ପଛରେ ଦୌଡ଼ିଲା, ଦୌଡ଼ି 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 ପହଞ୍ଚିଲା, ଦୌଡ଼ି ସେ ରୋକିଗଲା। କହିଲା, ଆରେ ରେ ରେ, ତୁ ଦିଟା ନଉଥିଲୁ, ମୁଁ ଆଉ ଦିଟା ତୋ ସାଙ୍ଗରେ ଆଣିଛି, ତାକୁ ନେଇଯା। କଥା ବୁଝ ଏଇଟା। ଆଉ ଆଜି ମୁଁ ତ ଭାଇଠାରୁ ଅଲଗା, ପ୍ରକୃତି ମୋ ଠାରୁ ଅଲଗା, ଯେତେ ଲୁଟିବା କଥା ଲୁଟିଦେବେ, ଯେତେ ଚୋରି କରିବା କଥା ଚୋରି କରିବେ। ଆଉ ଚୋରି ଆଧାର ହେଇଗଲା। ହଁ, ଚୋରି ଆଧାର ହେଇଗଲା। ଅହିଂସା, ସତ୍ୟ, ଅସ୍ତେୟ। ଅହିଂସା, ସତ୍ୟ, ସ୍ତେୟ, ବ୍ରହ୍ମଚର୍ଯ୍ୟ। ହଁ, ବ୍ରହ୍ମଚର୍ଯ୍ୟ ଶବ୍ଦଟା କେବଳ ସେକ୍ସକୁ ଲେଖ ନେଇକି ନୁହେଁ। ବ୍ରହ୍ମଚର୍ଯ୍ୟ ଅର୍ଥ ହେଉଛି ସଂୟମ। ଆମେ କେତେ କହିବା, କେତେ ଖାଇବା, କେତେ ପିନ୍ଧିବା, ସବୁ କ୍ଷେତ୍ରରେ ବ୍ରହ୍ମଚର୍ଯ୍ୟ ଆଚରଣ, ସବୁ କ୍ଷେତ୍ରରେ ବ୍ରହ୍ମଚର୍ଯ୍ୟ। ସେକ୍ସ ବି କେବଳ ଇଏ ସେବକ ଯିବ, ଆଉ ଗୋଟେ ସେବକର ଆବଶ୍ୟକତା ଅଛି, ସେଥିପାଇଁ ସେକ୍ସ। କିନ୍ତୁ ସେଇଟା ଅଲଗା ଡାଇରେକ୍ସନ ଚାଲିବ। ଆଜି ଯାହା ଚାଲିଛି, ଜମା ଲମ୍ବନି କରୁଛି। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ। ସଂଗ୍ରହ କରିବା ନାହିଁ, ବ୍ୟବସ୍ଥା ଦେଇଦେଇଛି ସଂଗ୍ରହ କରିବା ପାଇଁ। ଆଁ, ଗୋଟାଏ ଲୋକ ପାଇବ 300 ଟଙ୍କାରୁ 1000 ଟଙ୍କା ତାର ଭାବେ କଥା ହେଲା, ଆଉ ଗୋଟାଏ ଲୋକ ପାଇବ 2.5 ଲକ୍ଷ ଟଙ୍କା ଦରମା। ଆଁ? ଏଇନା ପାଇବ ଗୋଟେ ପିଅନ ପାଇବ ଏଇ ଜାନୁଆରୀ 26/1ରୁ ପାଇବ କେତେ? 45,000 ଟଙ୍କା। ଗୋଟେ ଅଫିସର ପାଇବ 5.5 ଲକ୍ଷ ଟଙ୍କା। ମାନେ ସରକାରୀ ବ୍ୟବସ୍ଥା କହିଦେଲା ଯେ ତୁ ଚୋରି କର, ସଂଗ୍ରହ କର। ତତେ ଚୋରି କରି, ସଂଗ୍ରହ କରି ପୋଲିସ ଦଣ୍ଡା ମାରିକି ଦେଇଯିବି, ତୋ ହାତରେ ଦେଇଦେବ। କ'ଣ କରିବା ପାଇଁ? ତୁ ଯେତେ ଖର୍ଚ୍ଚ କରିବୁ କର। ଖର୍ଚ୍ଚ ମାନେ ତୁ ଯେତେ ପ୍ରକୃତି ଲୁଟ୍ କରିବା ଲୁଟ୍ କର। ଅହିଂସା, ସତ୍ୟ, ସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ। ମାନେ ଅସଂଗ୍ରହ କହିହେବନି। ସଂଗ୍ରହ କଲେ ମାନେ ଗୋଟାଏ ଆଦାନୀ କମ୍ପାନୀ, ଗୋଟାଏ ବିଲ୍ ଗେଟ୍ସ, ମାନେ ଗୋଟାଏ ସେକେଣ୍ଡ, ମାନେ ସେ ଖାଲି ଲଇକିରି ଉଠିଲା ବେଳକୁ ତାଙ୍କର 700 ଟଙ୍କା ହେଇଗଲାଣି, ଖର୍ଚ୍ଚ ହେଇଗଲାଣି। ମାନେ କଥା ବୁଝ, ସଂଗ୍ରହର ସୀମା ନାହିଁ। ଅହିଂସା, ସତ୍ୟ, ସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ। ସେ କଥା କହିଲେ ଗାନ୍ଧୀ, କହିଲେ ତା ପୂର୍ବରୁ ଯେତେ ମୁନି ଋଷି ସବୁ କହିଛନ୍ତି। ଯିଏ ଆମର ଋଷି, ସିଏ ସମସ୍ତେ ଚାଷ କରୁଥିଲେ। ଚାଷ କରିବା, ଗୋପାଳନ କରିବା, ଏ ଦିଟା ମୁଖ୍ୟ ଥିଲା। ତା ଅର୍ଥ ହଉଛି ଯିଏ ଶରୀର ଶ୍ରମ ନ କରି ଖାଉଛି, ସିଏ ହଉଛି ଚୋର। ଗୀତାର ପରିଭାଷା, ଯିଏ ଶରୀର ଶ୍ରମ ନ କରି ଖାଉଛି, ସିଏ ହଉଛି ଚୋର। ଯିଏ କଲେକ୍ଟର ହଉ କି ଯିଏ ହଉ, ଯିଏ ଶରୀର ଶ୍ରମ ନ କରି ଖାଉଛି, ସିଏ ହଉଛି ଚୋର। ଅହିଂସା, ସତ୍ୟ, ସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ, ଅସ୍ୱାଦ। ପାଟିଟା, ଜିଭଟା କ'ଣ ପାଇଁ ହେଇଛି? ଶ୍ରେୟ ପାଇଁ, ପ୍ରେୟ ପାଇଁ ନୁହେଁ। ଗୀତାର ଦିଟା ଶବ୍ଦ ଅଛି, ଉପନିଷଦରେ, ଶ୍ରେୟ ଆଉ ପ୍ରେୟ। ଯୋଉଟା ଜିଭକୁ ଠିକ ଲାଗିବ, ଯୋଉ ଜିଭକୁ ଭଲ ଲାଗିବ, ସେଇଟା ହଉଛି ପ୍ରେୟ। ଯୋଉଟା ସ୍ୱାସ୍ଥ୍ୟ ପକ୍ଷେ ହୀନ ହିତକର, ସେଇଟା ହଉଛି ଶ୍ରେୟ। ଜିଭକୁ ଖରାପ ଲାଗିବ କୋଉଟା? ନିମ ପିତା, ଯୋଉଟା ସ୍ୱାସ୍ଥ୍ୟ ପକ୍ଷରେ ଶ୍ରେୟ। ହଁ, ମିଠାଟା ଲାଗିବ ଜିଭକୁ ମିଠା, କିନ୍ତୁ ସେଇଟା ସ୍ୱାସ୍ଥ୍ୟ ପକ୍ଷେ ପ୍ରିୟ, ମାନେ ଅସ୍ୱସ୍ତିକ, ମାନେ ନେଗେଟିଭ। ଅହିଂସା, ସତ୍ୟ, ସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ, ଅସ୍ୱାଦ, ସର୍ବତ୍ର ଭୟବର୍ଜନ। ଅଗର ଯଦି ଭୟ ରହିଗଲା, ହଁ, ତୁମେ ନିର୍ଭୀକ ନହଲ, ତାହେଲେ ସ୍ୱରାଜ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଗାନ୍ଧୀ କହିଲେ, କିଏ ନିର୍ଭୀକ ହବ? ସବୁବେଳେ ନିର୍ଭୀକ ଦି ନା ମଣିଷର ଭୟ। ମୁଁ ଯିବି କାମ କରିବା ପାଇଁ, ଖାଇବାକୁ କିଏ ଦେବ, ରହିବାକୁ କିଏ ଦେବ? ହଁ, ଯଦି ଏ କଥା କହିଦେବି, ନୂଆ ଏ କଥାଟା କହିଦେବି, ତାହେଲେ ଅଫିସର ମୋ ଛୁଟି କରିଦେବ, ମୋ ଚାକିରି ଚାଲିଯିବ, ମୁଁ ବଞ୍ଚିବି କେମିତି? ହଁ, ବୁଝିହେଉଛି? ମାନେ ସବୁଥିରେ, ସବୁ କ୍ଷେତ୍ରରେ ଭୟ। ଝିଅଟା ଯାଉଛି, ତାକୁ କମେଣ୍ଟ କିଏ ମାରିଦେଲା, ମୁଁ ଯଦି କିଛି କହିବି, ଗୁଣ୍ଡା ମୋତେ ପାଟି ଫିଟି ପକେଇବ। ଶରୀରର ଭୟ, ସୁରକ୍ଷାର ଭୟ, ସବୁଥିରେ ଭୟ। ଯଦି ଭୟ ହେଲା, ତାହେଲେ ସ୍ୱରାଜ ବ୍ୟବସ୍ଥା ପ୍ରାପ୍ତି ହେଇପାରିବ। ଅହିଂସା, ସତ୍ୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ, ସ୍ୱାଦ, ସର୍ବତ୍ର ଭୟବର୍ଜନ, ସର୍ବଧର୍ମ ସମାନତ୍ୱ। ସର୍ବଧର୍ମ ସମାନତ୍ୱ, ସର୍ବଧର୍ମ ସେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଇସାଇ, ଯିଏ ହଉ, ସବୁ ଧର୍ମ ପ୍ରତି ସମଭାବ, ସମଭାବ। କାହିଁକି ନା ଏଇଥିପାଇଁ ନା ପ୍ରଥମେ ସେ ଭାଇଟା ଯିଏ, ସେ ମୋର, ସେ ଭାଇଟା ମୋର। ତା ତା ପାଇଁ କ'ଣ ବଞ୍ଚାଇଛି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ମତଲବ ନାହିଁ। ଭାଇଟା ମୋର। କାହିଁକିନା ପ୍ରତ୍ୟେକ ସମାଜରେ ମୋ ଭାଇ ମୋର ଏକ, ମୁଁ ଭାଇ ସହିତ ଏକ, ସମାଜ ପ୍ରକୃତି ସହିତ ଏକ। ତେଣୁ ସର୍ବଧର୍ମ ସମାନ। ତାହେଲେ ଯଦି ଭାଇ ଏକ, ତାହେଲେ ସମ୍ପ୍ରଦାୟ କେମିତି ଅଲଗା? ଭାବିନି। ସର୍ବଧର୍ମ ସମାନ। ସବୁ ଧର୍ମ ଭିତରେ ସମାନ ଭାବ। ବିବେକାନନ୍ଦ ଆଉ ତାର ବହୁତ ବଡ଼ କଥା କହିଲେ, କହିଲେ not tolerance but acceptance. ସହନଶୀଳତା ନୁହେଁ। ସହନ କିଏ କରିବ? ମୁଁ ତୋଠାରୁ ଅଲଗା ବୋଲି ସହନ କରିବି? ହଁ, କିନ୍ତୁ ଆକ୍ସେପ୍ଟାନ୍ସ, ଆରେ ମୁଁ ତା ସହିତ ଏକ। ତେଣୁ ଗ୍ରହଣଶୀଳତା, ହଁ, ଗ୍ରହଣଶୀଳତା, ଆକ୍ସେପ୍ଟାନ୍ସ, ଗ୍ରହଣଶୀଳତା। ମାନେ ଚିକାଗୋ ସଭାରେ ଯଦି ଏ ଦୁନିଆର ସର୍ବୋତ୍କୃଷ୍ଟ ବିଚାର କିଏ ରଖିଲେ, ସେ ହେଉଛି ସ୍ୱାମୀ ବିବେକାନନ୍ଦ। ଆଉ ତାକୁ ଯଦି କିଏ କାର୍ଯ୍ୟରେ ପରିଣତ କରିକି ନେଇକିରି ଗଲେ, ସିଏ ହେଲେ ଗାନ୍ଧୀ। ସର୍ବଧର୍ମ ସମାନ। ତାପରେ ଆସୁଛି ସ୍ୱଦେଶୀ। 10th ବ୍ରତ ଆସୁଛି ସ୍ୱଦେଶୀ। ସ୍ୱଦେଶୀର ଛୋଟିଆ ପରିଭାଷା କହିବି, ସ୍ୱଦେଶୀର ଛୋଟିଆ ପରିଭାଷା ହଉଛି ଯୋଉଟା ମୋ ପାଖରେ ଆଭେଲେବୁଲ ତତ୍କ୍ଷଣାତ ଦରକାର, ତତ୍କ୍ଷଣାତ ଦରକାର, ନହେଲେ ପ୍ରତି ସେକେଣ୍ଡ ନହେଲେ ମରିଯିବା। କୋଉଟା? କୋଉଟା? ହଁ, ନିଶ୍ୱାସ। ହଁ, ଅକ୍ସିଜେନ ନହେଲେ ପ୍ରତି ସେକେଣ୍ଡ ମରିଯିବା। ହଁ, ଅକ୍ସିଜେନ ଯଦି ଲଣ୍ଡନରେ ରହିବ, ବଞ୍ଚିବା? ଯୋଉଟା ତତ୍କ୍ଷଣାତ ଦରକାର, ସେଇଟା ତତ୍କ୍ଷଣାତ ଆମ ପାଖରେ ରହିବା ଦରକାର ପୁରା। ହଁ, ତାପରେ ଖାଇବା ଆଉ ଟିକେ ଦୂରରେ ଚଳିବ, ପିଇବା ଟିକେ ଦୂରରେ ଚଳିବ। ହଁ, ମୋ ଘର ପାଖରେ କୋଉଟା ଦରକାର? ପାଣିଟା ପିଇବି, ହଁ, ମାଟିଟା ଦରକାର, ଗଛଟା ଲଗେଇବି, ଖାଦ୍ୟଟା ନେବି, ସବୁ। ଆଉ ବେଶୀ କହିବିନି। ସ୍ୱଦେଶୀ ଏରୋପ୍ଲେନ୍ ହେଇପାରେ, କିନ୍ତୁ କଥା ହଉଛି ଯୋଉଟା ଦରକାର ଇମିଡିଏଟ୍, ସେଇଟା ଇମିଡିଏଟ୍ ପାଖରେ ଥିବା ଦରକାର ଏବଂ ପାଖର ଜ୍ଞାନ କୌଶଳରେ ହବା ଦରକାର। ଏଇଟା ହଉଛି ଏଇ ବ୍ୟବସ୍ଥାଟା। ତାପରେ ଅନ୍ତିମ ହେଉଛି ସ୍ପର୍ଶ ଭାବନା। ସ୍ପର୍ଶ ଭାବନା, ଛୁଆଛୁତ। ଆରେ ମୋ ମୋ ମୁଁ ଭାଇ ଯେତେ ଏକ, ଆଉ ଛୁଆଛୁତ ଆସିଲା କୋଉଠୁ? 11ଟା ବ୍ରତକୁ ଯିଏ ପାଳନ କଲା ଏବଂ ତା ସହିତ ବିନୋବା ଭାବେ ଆଉ ଗୋଟିଏ ବ୍ରତ ଯୋଉଟା ଲେଖା ଅଛି, ଅନିନ୍ଦା। ତ ଦେଖିବ, ଖାଲି ଚାରି ଜଣ ବସିଛୁ, ଖାଲି ଚାରି ଜଣ ବସିଛୁ, କ'ଣ କାହାର ହେଇଗଲା କି କ'ଣ କହିଦେଲା, ମୁଁ ଯାଇକି ଆପଣ ଆଗରେ ସେ ତା ଆଲୋକ ବିରୁଦ୍ଧରେ 10ଟା କଥା କହିସାରିବି। ତ ଆଲୋକଟା ଇଏ ଏମିତି, ଆସେ ଏମିତି, ଆସେ ଏମିତି, ବୁଝିଲେ? ମାନେ ଅନିନ୍ଦା, ନିନ୍ଦା କରିବା ନାହିଁ। ଏ କଥା ଗୁଡ଼ିକ କହିବାର ଉଦ୍ଦେଶ୍ୟ ହେଉଛି ଯେ ସ୍ୱରାଜ ବ୍ୟବସ୍ଥାକୁ ସ୍ଥାପିତ କରିବା ପାଇଁ ଅତି କମରେ ଏକାଦଶ ଦ୍ୱାଦଶ ବ୍ରତ ବହୁତ ଜରୁରୀ। କିନ୍ତୁ ମୁଁ ରାଜୀବ ଦୀକ୍ଷିତ ପର୍ଯ୍ୟନ୍ତ ଆସିବି। ରାଜୀବ ଦୀକ୍ଷିତ ନୂଆ କଥା କ'ଣ? ରାଜୀବ ଦୀକ୍ଷିତ ନୂଆ କଥା କ'ଣ କଲେ? ରାଜୀବ ଦୀକ୍ଷିତ ନୂଆ କଥା କଲେ ଯେ ସ୍ୱାଧୀନ ଭାରତରେ 1990, ହଁ, ଆମେ ସମ୍ପର୍କ ବହୁତ ନିବିଡ଼। 90 ଠାରୁ ମୁଁ ରାଜୀବ ସହିତ ଆମେ ମିଶିକିରି କାମ କରିଛୁ। ରାଜୀବ ଗୋଟିଏ କଥା କଲେ, ସେ ହଉଛି କ'ଣ? ଇଏ ଆଧୁନିକ ଭାରତ ବର୍ଷରେ, ସ୍ୱାଧୀନ ଭାରତ ବର୍ଷରେ ଯେତିକି ଇଂରେଜ ମାନେ ଲୁଟ୍ କରୁଥିଲେ, କିଭଳି ସ୍ୱଦେଶୀ ବ୍ୟବସ୍ଥାକୁ ଏବଂ ସ୍ୱରାଜ ବ୍ୟବସ୍ଥାକୁ ଆମ ସରକାର କମ୍ପାନୀମାନଙ୍କର ସହାୟତାରେ ଲୁଟ୍ କରି ଚାଲିଛନ୍ତି, ଭାଙ୍ଗି ଚାଲିଛନ୍ତି, ତାର ଜାଗୃତି ରାଜୀବ ଘର ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ରାସ୍ତା ଖୋଲିଗଲେ। ସେ ଜାଗୃତିକୁ ନେଇକି ଗଲେ। ସେ ପ୍ରଥମେ ଆରମ୍ଭ ଯୋଉଟା କଲେ ଯେ ଭାଇ, पेप्सी कोका नहीं चलेगा। हाँ, दूध दही की देश में पेप्सी कोका नहीं चलेगा। ये बहुत बड़ा आवाज। ଆମେ ଗାଁରେ ଦୁଧ ଦହି ପିଇବା, ପଇଡ଼ ପାଣି ପିଇବା, କିନ୍ତୁ ପେପ୍ସି କୋକା କ'ଣ ପାଇଁ ନା ଆମ ସ୍ୱାସ୍ଥ୍ୟ ନଷ୍ଟ କରୁଛି, ଯୋଉଠି ଉତ୍ପାଦନ ହେଉଛି ସେଠିକାର ମାଟି ନଷ୍ଟ କରୁଛି, ପାଣି ନଷ୍ଟ କରୁଛି ଏବଂ ଶ୍ରମର ଶୋଷଣ କରୁଛି। ଏବଂ ପଇସା ସେ ସମୟରେ ତାର ଅଧିକ ଥିଲା 240। ଆଜି ତ କେତେ? ଆଜି ତ 1000 କୋଟି ଟଙ୍କା ଲୁଟିବ। ସେଦିନ ତାର ଇଏ ଥିଲା 240 କୋଟି ଟଙ୍କା ପେପ୍ସି ନେଇଯାଉଛି, କୋକା ନେଇଯାଉଛି ଆଉ କେରଳର ଜମିକୁ ବର୍ବାଦ କରି। ଭାଇ, ପେପ୍ସି କୋକା ଛାଡ଼ିଦିଅ, ପେପ୍ସି କୋକା ଛାଡ଼ି। ଆମ ଗାଁ ପାଖରେ, ଆମ ଘର ପାଖରେ ଭାଇ ନଡ଼ିଆ ପଇଡ଼ ପାଣିଟା ଅଛି, ଆମେ ପିଇବା। ଆମ ଘର ପାଖରେ ଗାଈଟା ରଖୁଛି, ତା କ୍ଷୀରଟା ପିଇବା, ଛାଛଟା ପିଇବା। ଆଉ କାହିଁକି ପିଇବା ନା ସ୍ୱଦେଶୀ ବ୍ୟବସ୍ଥାଟାକୁ କିଏ ଭାଙ୍ଗୁଛି ନା ଇଏ କମ୍ପାନୀମାନଙ୍କର ରାଜ ସରକାରଙ୍କ ସହାୟତାରେ ଭାଙ୍ଗୁଛି। ତେଣୁ ଆମେ ପ୍ରଥମେ ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ ମୁଭମେଣ୍ଟ ଯୋଉଟା ଗାନ୍ଧୀ କହୁଥିଲେ, ସେଇଟା ରାଜୀବ ଆଧୁନିକ ଭାବରେ শুরু କଲା ବା ପିଲାଙ୍କ ଭିତରେ ଯେ ଭାଇ, କିଏ ପିଲା ମୋ ଭାଷଣ ଶୁଣିଲା ପରେ ପେପ୍ସି କୋକା ପିଇବ ନାହିଁ? ହଜାର ହଜାର ପିଲାଙ୍କର ହାତ ଉଠିଲା, ଆଜିକି ଆମେ ପେପ୍ସି କୋକା ପିଇବୁ। ପରିଶାନ ପେପ୍ସି କୋକା ପିଲା ଶିଖିଲେ। ସିଏ ଅଫିସର ଘରେ ଯେତେବେଳେ ପହଞ୍ଚିଗଲେ, ତାଙ୍କ ବାପା ମା କହିଲେ, କ'ଣ ପେପ୍ସି କୋକା ପିଇବୁ? କେମିତି ବଞ୍ଚିବୁ? କେମିତି କେମିତି ରହିବୁ? ହଁ, ଆମେ ତ ପୁରା ଆଜିକି ଗବାର ହେଇଗଲି। କ'ଣ କଥା ବୁଝୁଥା। ରାଜୀବ ସେଠୁ ଆରମ୍ଭ କଲା ସବୁ କଥାରେ ପେପ୍ସି କୋକାଟା, ସାବୁନ କହିଲେ ସାବୁନଟା ଆମ ଗାଁରେ ତିଆରି ହବ, ଆମେ କାହିଁ ସାବୁନ ନେବା କି? ହିନ୍ଦୁସ୍ତାନ ଲିମିଟେଡ୍ ସାବୁନ ଆସିବ ଦିଲ୍ଲୀରୁ, ଆମେ କାହିଁ କିଣିବା? କଥା ବୁଝ। କେତେ ହିନ୍ଦୁସ୍ତାନ ଲିମିଟେଡ୍, ହିନ୍ଦୁସ୍ତାନ ଲିମିଟେଡ୍ ସାବୁନ କୋଉଥିରେ ଚର୍ବି ଦିଆହଉଛି, ଆଉ କ'ଣ ଦିଆହଉଛି? ଛାଡ଼, ସେ କଥା କହିବାକୁ ସମୟ ନାହିଁ, ଛାଡ଼ି ଦେଉଛି। ମୋ କହିବା କଥା, କାହିଁକି କରିବା? ରାଜୀବ ଦୀକ୍ଷିତ ଯୋଉଟା କଲେ, ଇଏ ମଡର୍ଣ୍ଣ ଜିନିଷକୁ ଆଧୁନିକ ବ୍ୟବସ୍ଥାରେ କିଭଳି ସରକାର ବିକାଶ ନାଁରେ ଲୁଟ୍ର ତାଣ୍ଡବଳା ଚଲେଇଛନ୍ତି। ସେଦିନ ଯେତିକି ଲୁଟ୍ ହେଇଥିଲା, ଆଜି ହଜାର କୋଟି ଲୁଟ୍। ପୁରା ମୟୂରଭଞ୍ଜ, କେନ୍ଦୁଝର ଇଏ ଜମି ଆଗାମୀ 20 ବର୍ଷ ଭିତରେ ମରୁଭୂମି ପାଲଟିବାକୁ ଯାଉଛି, ଯଦି ଏଇ ବିକାଶର ଧାରା ଚାଲିବ। ସେଥିପାଇଁ ଏ ସରକାରକୁ ରୋକିବାକୁ ପଡ଼ିବ, ଏ କମ୍ପାନୀକୁ ରୋକିବାକୁ ପଡ଼ିବ। ସେଥିପାଇଁ ଗୋଟେ ବିରାଟ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଆମ ନଡ଼ିଆ ପାଣି ନ ପିଇକିରି, ପେପ୍ସି କୋକା ପିଇକିରି ଆମେ କହିବା ଦେଖିବା କ'ଣ ପିଲା ନା ହଟିବ। 11 ବ୍ରତ ପାଳନ କରିବାକୁ ପଡ଼ିବ, 11 ବ୍ରତ ପାଳନ କରିବାକୁ ପଡ଼ିବ, ତାହେଲେ ଯାଇ ବ୍ରହ୍ମଚର୍ଯ୍ୟ। ତାପରେ ନିଶା ମୁକ୍ତି କଥା କହିକିରି ଯଦି ଆଡ଼େ ମଦ ପିଉଥିବା, ସାଡ଼େ କହିବା ସ୍ୱରାଜ ଆସିଯିବ, ସ୍ୱଦେଶୀ ଆସିଯିବ, ଗାଁରେ ଚାଷ ହବନି ଆଜ୍ଞା। ଟୋଟାଲ ଗୋଟେ ଜୀବନ ପଦ୍ଧତି ତୁମର। ସ୍ୱରାଜ ପ୍ରାପ୍ତି ପାଇଁ ସ୍ୱଦେଶୀର ଜୀବନ ପଦ୍ଧତି ବହୁତ ଆବଶ୍ୟକ। ଏଇଟାକୁ ଆଧୁନିକ ବ୍ୟବସ୍ଥାରେ କିଭଳି ଲୁଟ୍ କରାଯାଉଛି, ଆଧୁନିକ ବ୍ୟବସ୍ଥା କିଭଳି ତୁମ ଉପରେ ଥୋପି ଦିଆଯାଉଛି, ତାର ଏକ୍ସପୋଜ କରିଥିଲେ ରାଜୀବ ଦୀକ୍ଷିତ। ସେଇଥିପାଇଁ ସିଏ ଆମ ଭିତରେ ପୁଜି ବ୍ୟକ୍ତି ଚାଲିଗଲାଣି ଶରୀର, କିନ୍ତୁ ତାର ଭାଷଣ, ତାର ବିଚାର ଆଜି ମହଜୁଦ ରହିଛି। ସେଇଥିପାଇଁ ଚାଲିବ। ମୋର ନିବେଦନ, ଅଧିକ ନେବିନି, ସାରିବି ଏଇଠି, ଲମ୍ବା କଥା। ଗୋଟିଏ ଗୋଟିଏ କଥା, ଏ କଥାକୁ ହୃଦୟଙ୍ଗମ କରି ନିଜେ ସତ୍ୟ ଉପରେ ଠିଆ ହେବା। ଏକାଦଶ ବ୍ରତ ଉପରେ ମୁଁ ନିଜେ ଠିଆ ହେବି, ମୋ ଭାଇକି ଠିଆ କରିବା ପାଇଁ ବୁଝେଇବି। ଏବଂ ତୃତୀୟ, ଯଦି ଭାଇକୁ ବୁଝେଇବି, ସରକାରକୁ ବୁଝେଇବି, କିନ୍ତୁ ଯଦି ସେ ବୁଝେଇବା ଇଏରେ ରାସ୍ତାରେ ସାମୂହିକ ସତ୍ୟାଗ୍ରହ ଆନ୍ଦୋଳନର ଆବଶ୍ୟକତା ପଡ଼ିବ। ମୁଁ ସେ କହୁଛି, ସତ୍ୟାଗ୍ରହ କାହିଁ କହୁଛି, ଆନ୍ଦୋଳନ କାହିଁ କହୁନି? ଆନ୍ଦୋଳନ ହିଂସା ହେଇପାରେ, ଅହିଂସା ହେଇପାରେ ନା। ସତ୍ୟାଗ୍ରହ ଅର୍ଥ ହେଉଛି ସତ୍ୟ ରାସ୍ତାରେ ଠିଆ ହେଉଥିବା ବ୍ୟକ୍ତି ନିଜ ଭାଇକୁ ଠିକ ରାସ୍ତାକୁ ଆଣିବ, ସରକାରକୁ ଠିକ ରାସ୍ତାକୁ ଆଣିବ, କିନ୍ତୁ ନିଜେ କଷ୍ଟ ଭୋଗିକି, ଅନ୍ୟକୁ କଷ୍ଟ ଦେଇକି, ଅନ୍ୟକୁ ଗାଳି ଦେଇକି। ନା ସରକାରକୁ ଗାଳି ଦେବା ଦରକାର ଅଛି, ନା କୌଣସି ବ୍ୟକ୍ତିକୁ ଗାଳି ଦେବା ଦରକାର ଅଛି। କିନ୍ତୁ ମୋ ଭାଇକୁ ମୁଁ ଠିକ ରାସ୍ତାରେ ଆଣିବା ପାଇଁ, ମୋ ସରକାରକୁ ଠିକ ରାସ୍ତାରେ ଆଣିବା ପାଇଁ, ମୋ ବ୍ୟବସ୍ଥାକୁ ଠିକ ରାସ୍ତାରେ ଆଣିବା ପାଇଁ ମୁଁ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଗ୍ରାମରେ ଅବତୀର୍ଣ୍ଣ ହେବି। ପ୍ରେମରେ ସେ ଲଢ଼େଇକୁ ଆଗକୁ ନେଇକିରି ଯିବି ଏବଂ ସ୍ୱରାଜର ସ୍ଥାପନ କରିବା ପାଇଁ ଏ ସଂକଳ୍ପ ଯେ ନେଲା, ସିଏ ହେଉଛି ସତ୍ୟାଗ୍ରହୀ। ଆଉ ଏଇଭଳି କିଛି ସତ୍ୟାଗ୍ରହୀ ଯଦି ସଂକଳ୍ପ ହେଇଯାନ୍ତି, ଦୃଢ଼ ସଂକଳ୍ପ, ତାହେଲେ ଏଠି ବସିଥିବା ଏତିକି ଲୋକ ମୟୂରଭଞ୍ଜର ଗୋଟିଏ ଅଦ୍ଭୁତପୂର୍ବ ପରିବର୍ତ୍ତନ କରିପାରିବେ, ଏଥିରେ ମୁଁ ବିଶ୍ୱାସ କରେ।